ପ୍ରତିବର୍ଷ ହାରାହାରି ଭାରତରେ ବଟି ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥାଏ ଏବଂ ଭାରତରେ ନିର୍ବାଚନ ପରିଚାଳନା କରିବା ସମ୍ପୂର୍ଣ୍ଣ ବର୍ଷର ସବୁଠାରୁ ବ୍ୟୟବହୁଳ କାର୍ଯ୍ୟକ୍ରମ ଅଟେ। ସେଥିପାଇଁ ସରକାର ଭାରତରେ ନିର୍ବାଚନ ପାଇଁ ଏକ ନୂଆ ଫର୍ମୁଲା ପ୍ରସ୍ତାବ କରିଛନ୍ତି, ଯାହାର ନାମ ହେଉଛି ୱାନ୍ ନେସନ ୱାନ୍ ଇଲେକ୍ସନ। ଦେଖନ୍ତୁ, ବାରମ୍ବାର ନିର୍ବାଚନ କରାଇବା ଦ୍ୱାରା ଦେଶର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ, 2019 ମସିହାର ଲୋକସଭା ନିର୍ବାଚନରେ 55,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହା ସହିତ ବାରମ୍ବାର ନିର୍ବାଚନ ହେବା ହେତୁ ସରକାରୀ ନୀତି ପ୍ରଣୟନ, ପଲିସି ମେକିଂରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। କାରଣ ଯେଉଁ ଦଳ କ୍ଷମତାରେ ଥାଏ, ସେମାନେ ନିର୍ବାଚନ ଜିତିବା ଲକ୍ଷ୍ୟରେ ହିଁ ନିଜର ନୀତି ପ୍ରସ୍ତୁତ କରନ୍ତି। ସରକାରଙ୍କ ଅନୁଯାୟୀ, ଏହି ସବୁ ସମସ୍ୟାର ସମାଧାନ ୱାନ୍ ନେସନ ୱାନ୍ ଇଲେକ୍ସନ ଦ୍ୱାରା ହୋଇପାରିବ। ଏହି ପ୍ରସ୍ତାବ ଅନୁଯାୟୀ ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସହିତ, ସାଇମଲ୍ଟେନିୟସ୍ ଇଲେକ୍ସନ୍ସ, ଅନୁଷ୍ଠିତ ହେବ ଏବଂ ଏହାର 100 ଦିନ ମଧ୍ୟରେ ପଞ୍ଚାୟତ ଓ ପୌରପାଳିକା, ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଏକାସଙ୍ଗେ ପରିଚାଳନା କରାଯିବ।